ଶିକ୍ଷକ ସାଥୀର ପୁଣି ଏକ ନୂତନ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ସ୍ୱାଗତ। ଆଜି ଆମେ ଏକ ନୂତନ ନ୍ୟୁଜ୍ରେ ଆସି ପହଞ୍ଚି ଯାଇଛେ, ଆମ ପାଖରେ ଆସି ପହଞ୍ଚିଛି, ଯେଉଁଥିରେ ଆମର 18,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗକୁ ଆସିବାକୁ ଯାଉଛି, ଯେଉଁ ନିଯୁକ୍ତି ପତ୍ର, ସେଇ ବିଷୟରେ ଆଜି ଆମର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ପ୍ରକାଶ ପାଇଛି। 18,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି ପତ୍ର। ଆପଣମାନେ ଏଇଠି ଦେଖିପାରିବେ, ଖାଲି ପଡ଼ିଥିବା ପଦବୀ ବି ମଧ୍ୟ ଆଗକୁ ପୂରଣ କରାଯିବ। ଏହି ଯେଉଁ ଖାଲି ପଡ଼ିଥିବା ପଦବୀ, ଏଇଟା କେଉଁ ପଦବୀ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜୁନିୟର ଟିଚରରେ ଯେଉଁ ପଦବୀ ପୂରଣ ହେବ ଏବଂ ଯେଉଁ ପଦବୀ ଗୁଡ଼ିକ ରହିଯିବ, ସେଇ ସବୁ ପଦବୀ ଗୁଡ଼ିକୁ ପୁଣି ଆଉ ଥରେ ପୂରଣ କରାଯିବ। ଦେଖନ୍ତୁ, ଆଜିର ସମ୍ବାଦ ପତ୍ରରେ ମଧ୍ୟ ଏଇ ବିଷୟରେ ଆସିଛି। 1.32 lakhs ସରକାରୀ ପଦରେ ନିଯୁକ୍ତି କରାଯିବ। ଏଇଠାରେ ଦେଖନ୍ତୁ, ଏଇଠାରେ ଲେଖାଯାଇଛି, ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକୁ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନେତୃତ୍ୱରେ ସରକାର ଜୋରଦାରରେ ପ୍ରସ୍ତୁତି ଚଳାଇଛନ୍ତି। ସେପ୍ଟେମ୍ବରରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,788 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ଯେ ଏହା 18,788 ଯଦିଓ ନାହାନ୍ତି, 16,010 ଜଣ ଆମର କରିଛନ୍ତି କାଉନସେଲିଂ। ସେଇଥିରୁ ଯେଉଁ 16,010 ଜଣ ପିଲାଙ୍କୁ ହିଁ ଏଠାରେ ନିଯୁକ୍ତି ପତ୍ର ଦିଆଯିବ। ଏହା ସମସ୍ତ ନ୍ୟୁଜ୍ ପେପରରେ ଆଜି ପ୍ରକାଶ ପାଇଛି ଏବଂ ଆପଣମାନେ ନିଜେ ଦେଖିପାରିବେ। ଏବଂ ପରେ ଆଉ ଗୋଟେ କଥା ହେଉଛି, ସମସ୍ତ ଜିଲ୍ଲାର ଯେଉଁତକ କଲେକ୍ଟରମାନଙ୍କୁ ଆମେ ଗୋଟେ ଟ୍ୱିଟ୍ ପ୍ରୋଗ୍ରାମ୍ କରିଛୁ। ଟ୍ୱିଟ୍ ପ୍ରୋଗ୍ରାମ୍ ମାଧ୍ୟମରେ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି। ଦେଖନ୍ତୁ, ଜୁନିୟର ଟିଚରର କାଉନସିଲିଂ ସାରିଥିବା ପିଲାଙ୍କର ଆଲୋକେଟେଡ଼ ସ୍କୁଲ ଲିଷ୍ଟକୁ ଆପ୍ରୁଭାଲ୍ କରିବା ପାଇଁ ସମସ୍ତ ଚୟନିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ବିନମ୍ର ଅନୁରୋଧ। ଏଇଥିରେ ଅନୁରୋଧ କରାଯାଇଛି ସମସ୍ତ କଲେକ୍ଟର ଏବଂ ଜିଲ୍ଲା ପରିଷଦମାନଙ୍କୁ ଏବଂ ଏହାକୁ ଟ୍ୟାଗ୍ ମଧ୍ୟ କରାଯାଇଛି 30ଟି ଯାକ କଲେକ୍ଟର, ଜିଲ୍ଲା ପରିଷଦମାନଙ୍କୁ। ତେଣୁ ଆପଣମାନେ ଏହାକୁ କରନ୍ତୁ, ଟ୍ୱିଟ୍ ରିଟ୍ୱିଟ୍ କରନ୍ତୁ। ଏବଂ ଆଉ ମୁଖ୍ୟ କଥା ମୁଁ ଆଜି କହିଦେଉଛି, ଯେତିକି ଆସି ଖବର ଆସିକରି ଆପଣଙ୍କୁ ପହଞ୍ଚିଛି, କଳିଙ୍ଗ ଷ୍ଟାଡ଼ିୟମ୍, ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଆପଣଙ୍କର ହେବାକୁ ଯାଉଛି ନିଯୁକ୍ତି ମେଳା। ଏହା ଡିପାର୍ଟମେଣ୍ଟରୁ ଖବର ଆସି ପହଞ୍ଚିଛି, ଏସ୍ ଆଣ୍ଡ ଏମ୍ ଇ ଡିପାର୍ଟମେଣ୍ଟରୁ। କଳିଙ୍ଗ ଷ୍ଟାଡ଼ିୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି ଆପଣଙ୍କର ନିଯୁକ୍ତି ମେଳା। ଏହା ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ର last, second week last and third ୱିକ୍ର ଫାଷ୍ଟରେ ହେବ, ର ଫାଷ୍ଟରେ ହେବ। ତେଣୁ ଆପଣମାନେ କେହି ବର୍ତ୍ତମାନ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଯୁକ୍ତି ମେଳାରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆଉ ଗୋଟେ କଥା ଖବର ଆସି ପହଞ୍ଚିଛି, 6 ଟୁ 1 ଇୟର୍ ଭିତରେ, 6 ମନ୍ଥରୁ 1 ଇୟର୍ ଭିତରେ ରେଗୁଲାର ହେବାକୁ ଯାଉଛି। ଆପଣ ପୂର୍ବ ନୂତନ ନିଯୁକ୍ତି ଯେଉଁ ବାହାରିବ, ସେଇ ନୂତନ ନିଯୁକ୍ତିରେ ରେଗୁଲାର ସଂଖ୍ୟା ଏକା ବେଳେ ବାହାରିବ ଏବଂ ଆପଣମାନଙ୍କର ତା ପୂର୍ବରୁ ରେଗୁଲାର ହେଇସାରିଲା ପରେ ଆପଣଙ୍କର ନୂତନ ନିଯୁକ୍ତିରେ ରେଗୁଲାର ଆପଣ ଦେଖିବେ ଏବଂ ଏଇ ପୁରୁଣା ନିଯୁକ୍ତିକି ମଧ୍ୟ ସେ ରେଗୁଲାର କରିବ। ଯେ ପର୍ଯ୍ୟନ୍ତ ଯାଏଁ ଏଇ 16,010 ଜଣ ଶିକ୍ଷକଙ୍କୁ ରେଗୁଲାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଯାଏଁ ନୂତନ ପଦବୀ ଆସିବ ନାହିଁ। 16,010 ଜଣ ପିଲାଙ୍କୁ ନିଯୁକ୍ତି କରାଦେଲା ପରେ, ରେଗୁଲାର ପ୍ରୋସେସ୍ ସରିଲା ପରେ ସେହି ପଦ ଏବଂ ତାପରେ ଅନ୍ୟ ଯେଉଁ ଶିକ୍ଷକ ପଦବୀ, କନିଷ୍ଠ ଶିକ୍ଷକ ଆସିବ ରେଗୁଲାର ମାଧ୍ୟମରେ। ଏହା ହିଁ ହୋଇଛି ଆଜିର ଅପଡ଼େଟେଡ଼ ନ୍ୟୁଜ୍। ଆଉ ପରେ ପୁଣି ଏକ ନୂତନ ଭିଡ଼ିଓରେ ଆସିବା, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।